ଗୋଟିଏ ଐତିହାସିକ ସଫଳତା ଆମକୁ ମିଳିଛି ଯେ ଭାରତ ସରକାରଙ୍କର ଯେଉଁ ଆଇଓସିଏଲ୍ ଅଛି, ତାଙ୍କର ସହିତ ଆମର ଏମ୍ଓୟୁ ସାଇନ୍ ହେଇଛି ଏବଂ ତାହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ଇଏ ନିଶ୍ଚିତ ଭାବରେ କୁହାଯିବ। 13ଟି ବିଭିନ୍ନ ପ୍ରକାରର ପ୍ରକଳ୍ପ ଆମ ସହିତ ଆଲୋଚନା କରି ଏମ୍ଓୟୁ ସାଇନ୍ କରିଛନ୍ତି ଏବଂ ସେଥିରେ 15ଟି ଇନଭେଷ୍ଟମେଣ୍ଟ ଇଣ୍ଡେଣ୍ଟ ମଧ୍ୟ ଆମକୁ ପ୍ରାପ୍ତ ହେଇଛି। ଇଏ ଯଦି ସମସ୍ତଙ୍କୁ ମିଶାଇବା, ତାହେଲେ 1,03,090 କୋଟି ଟଙ୍କାର ପ୍ରସ୍ତାବ ଆସିଛି। ତ ଭାବରେ ଏକ ଶିଳ୍ପର ମାନେ ହବ୍ ଓଡ଼ିଶାରେ ହେବା ପାଇଁ ଯାଉଛି। ଇନଭେଷ୍ଟମେଣ୍ଟ ବଢ଼ିବ, ନିଯୁକ୍ତି ବଢ଼ିବ ଏବଂ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହିସାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ପ୍ରତିପାଦିତ କରିପାରିବ। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଗତ ଜାନୁଆରୀ 28, 29 ତାରିଖରେ ସଫଳତାପୂର୍ବକ ଏ କାର୍ଯ୍ୟକ୍ରମ ହେଲା ପରେ ଦ୍ୱିତୀୟ ଥର ପାଇଁ ନୂଆଦିଲ୍ଲୀରେ ପୁନର୍ବାର ଆଉ ଥରେ ପୁଞ୍ଜିନିବେଶ କେମିତି ଅଧିକ ହୋଇପାରିବ ଏବଂ ଯେଉଁମାନଙ୍କର ସହିତ ଆଲୋଚନା ବି ପୂର୍ବ ପର୍ଯ୍ୟାୟମାନଙ୍କରେ ହେଇଥିଲା, ତାହାର ଏମ୍ଓୟୁ ଦସ୍ତଖତ କରିବା ପାଇଁ ଏବଂ ନୂଆ ନୂଆ ଯେଉଁ ପ୍ରସ୍ତାବ ଆସିଥିଲା, ତାକୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ 2 ଦିନିଆ ଗତ 7 ଏବଂ 8 ତାରିଖ ଇଏ କାର୍ଯ୍ୟକ୍ରମ ଥିଲା। ଏବଂ ସବୁଠାରୁ ବଡ଼ ଇଏ ଗୋଟିଏ ଐତିହାସିକ ସଫଳତା ଆମକୁ ମିଳିଛି ଯେ ଭାରତ ସରକାରଙ୍କର ଯେଉଁ ଆଇଓସିଏଲ୍ ଅଛି, ତାଙ୍କର ସହିତ ଆମର ଏମ୍ଓୟୁ ସାଇନ୍ ହେଇଛି ଏବଂ ତାହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ଇଏ ନିଶ୍ଚିତ ଭାବରେ କୁହାଯିବ। ଏବଂ ତାହା ସହିତ ମଧ୍ୟ ଆମେ 2 ଦିନ ଏ କାର୍ଯ୍ୟକ୍ରମ ଭିତରେ ପ୍ରଥମ ଦିନରେ 7 ତାରିଖରେ ଯେଉଁ ଏଚ୍ ସି ଏଲ୍ ଟେକ୍ନୋଲୋଜି ଅଛି, ଯେଉଁଟା ନୋଇଡ଼ାରେ ଅଛି, ସେଠି ଆମେ ଯାଇଥିଲୁ। ତାଙ୍କର ଯିଏ ଚେୟାରମ୍ୟାନ୍, ତାଙ୍କର ସହିତ ଏବଂ ପୁରା ଟିମ୍ ସହିତ ଆଲୋଚନା କଲା ପରେ ମଧ୍ୟ ଏଠି I T ସେକ୍ଟରରେ, ସଫ୍ଟୱେୟାର କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାରେ ଏକ କ୍ୟାମ୍ପସ୍ କରିବା ପାଇଁ ଆମେ ପ୍ରସ୍ତାବ ବି ଦେଇଛୁ ଏବଂ ସେଥିରେ ମଧ୍ୟ ସେ ସକାରାତ୍ମକ ଭାବରେ ଆଗାମୀ ଦିନରେ ଓଡ଼ିଶା ଆସିଲା ପରେ, ଭିଜିଟ୍ କଲା ପରେ ମଧ୍ୟ ସେ ନିଷ୍ପତ୍ତି ନେବା ପାଇଁ ଗୋଟିଏ ସକାରାତ୍ମକ ସେ ଆମକୁ ସିଗ୍ନାଲ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଓଡ଼ିଶାରେ ଯାହା ପ୍ରଧାନମନ୍ତ୍ରୀ ମହୋଦୟ କହୁଥିଲେ ଯେ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଏଠି ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ଆଉ ସେଥିପାଇଁ ଯେଉଁ ଆଜି ଆଇଓସିଏଲ୍ ତରଫରୁ ଏମ୍ଓୟୁ ସାଇନ୍ ହେଲା, ଇଏ ଆମ ପାଇଁ ବହୁତ ବଡ଼ ଗୋଟିଏ ବଡ଼ କଥା। ଏବଂ ତାହାର ପ୍ରଭାବରେ ମଧ୍ୟ ଏବଂ ଆଗରୁ ମଧ୍ୟ ଆଲୋଚନା ହୋଇଥିବା ପରିପ୍ରେକ୍ଷୀରେ 13ଟି ବିଭିନ୍ନ ପ୍ରକାରର ପ୍ରକଳ୍ପ ଆମ ସହିତ ଆଲୋଚନା କରି ଏମ୍ଓୟୁ ସାଇନ୍ କରିଛନ୍ତି ଏବଂ ସେଥିରେ 15ଟି ଇନଭେଷ୍ଟମେଣ୍ଟ ଇଣ୍ଡେଣ୍ଟ ମଧ୍ୟ ଆମକୁ ପ୍ରାପ୍ତ ହେଇଛି। ଇଏ ଯଦି ସମସ୍ତଙ୍କୁ ମିଶାଇବା, ତାହେଲେ 1,03,090 କୋଟି ଟଙ୍କାର ପ୍ରସ୍ତାବ ଆସିଛି। ତା ଭିତରୁ 13ଟିର ଏମ୍ଓୟୁ ସାଇନ୍ ହେଇଛି ଏବଂ ସେଥିରେ 95,195ଟି ନିଯୁକ୍ତିର ମଧ୍ୟ ସୁଯୋଗ ସୃଷ୍ଟି ହେଇଛି। ଏବଂ ଏଥିରେ ଆଇଓସିଏଲ୍ର ଯେଉଁ ଏମ୍ଓୟୁ ସାଇନ୍ ହେଇଛି, ସେଥିରେ ଓଡ଼ିଶାରେ 58,042 କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଛି ଏବଂ ସେଥିରେ ବହୁତ ବଡ଼ ଗୋଟାଏ ପୁଞ୍ଜିନିବେଶ ହେବା ପାଇଁ ଯାଉଛି। ଏବଂ ଆଇଓସିଏଲ୍ ଏମ୍ଓୟୁ ସାଇନ୍ କରିବା ଦ୍ୱାରା 24,000 ନିଯୁକ୍ତି ହେବାର ମଧ୍ୟ ସୁଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ଖାଲି ସେତିକି ନୁହଁ, ଆଇଓସିଏଲ୍ ଓଡ଼ିଶାରେ ଏମ୍ଓୟୁ ସାଇନ୍ କରିବା ଦ୍ୱାରା ଏଥିରେ ବିଶେଷ କରିକିରି ଡାଉନଷ୍ଟ୍ରିମ୍ ଏବଂ ଆନ୍ସିଲାରୀ ଇଣ୍ଡଷ୍ଟ୍ରିମାନଙ୍କର ଯେଭଳି ଭାବରେ ଗୋଟିଏ ପ୍ରସ୍ତାବ ସବୁ ଆସିବା ପାଇଁ ଲାଗିଛି, ସେଥିରେ ନିଶ୍ଚିତ ଭାବରେ କେମିକାଲ୍ସ, ପେଟ୍ରୋକେମିକାଲ୍ସ ଏ କ୍ଷେତ୍ରରେ ଆଜି ଓଡ଼ିଶା ଭାରତ ବର୍ଷରେ, ବିଶେଷ କରିକିରି ଭାରତର ପୂର୍ବ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହିସାବରେ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିବାରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିବା ପାଇଁ ଯାଉଛି। ଏବଂ ସେଥିପାଇଁ ଯେଉଁ ଆମର IOCL, Indian strategic petroleum reserves limited ଏବଂ ପେଟ୍ରୋନେଟ୍ ଏଲ୍ଏନ୍ଜି ସହିତ ଆମର ଯେଉଁ ଏମ୍ଓୟୁ ଆଜି ହେଇଛି, ଏହାଦ୍ୱାରା ଗୋଟିଏ ବହୁତ ବଡ଼ ପଦକ୍ଷେପ ଆଜି ଆମେ ନେବା ପାଇଁ ମଧ୍ୟ ଯାଉଛୁ। ଏହା ଆଗାମୀ ଦିନରେ କେମିକାଲ୍ସ ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ସଦୃଶ ଇଏ ନିଶ୍ଚିତ ଭାବରେ ହେବ। ଏହା ସହିତ ମଧ୍ୟ ଆହୁରି 25ରୁ ଅଧିକ ଆନ୍ସିଲାରୀ ଇଣ୍ଡଷ୍ଟ୍ରି କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଆଗାମୀ ଦିନରେ ସେମାନଙ୍କର ସହିତ ମଧ୍ୟ ଆଲୋଚନା ହେବ। ଏଣୁ ନିଶ୍ଚିତ ଭାବରେ ଏଥିରେ ଆମର ଆତ୍ମବିଶ୍ୱାସ ବହୁତ ବଢ଼ିଛି। ବିଗତ ଦିନମାନଙ୍କରେ ଯେଉଁ ରୋଡ଼ ଶୋ କରୁଥିଲୁ ଏବଂ ଆଜି ଦ୍ୱିତୀୟ ଥର ପାଇଁ ଯେତେବେଳେ ଆମେ ଦିଲ୍ଲୀରେ କଲୁ, ଏ ଆଗ୍ରହ ଦ୍ୱାରା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ଶିଳ୍ପର ମାନେ ହବ୍ ଓଡ଼ିଶାରେ ହେବା ପାଇଁ ଯାଉଛି। ଇନଭେଷ୍ଟମେଣ୍ଟ ବଢ଼ିବ, ନିଯୁକ୍ତି ବଢ଼ିବ ଏବଂ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହିସାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ପ୍ରତିପାଦିତ କରିପାରିବ। ଇଏ ପ୍ରକାରର ନୂଆ ସରକାର ଆସିଲା ପରେ ଯେଉଁ ନୂଆ ସମ୍ଭାବନାର ଯେଉଁ ସୃଷ୍ଟି ହେଇଛି, ସମ୍ଭାବନାର ଯେଉଁ କ୍ଷେତ୍ର ସୃଷ୍ଟି ହେଇଛି, ତାହା ନିଶ୍ଚିତ ଭାବରେ ସାକାର ହୋଇପାରିବ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଓଡ଼ିଶା ଏବଂ କେନ୍ଦ୍ରର ଯେଉଁ ଗୃହ ବିଭାଗର ସାଧାରଣତଃ ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସହିତ ମାଓବାଦୀଙ୍କର ଭୂମିକା ଏବଂ ଗୃହ ବିଭାଗର ଯେଉଁ ବିଭିନ୍ନ ପ୍ରକାରର କେସ୍ ରହୁଛି, ଅପରାଧିକ ମାମଲାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ଆପଣଙ୍କର ସିଭିଲ୍ କେସ୍ ମଧ୍ୟ ରହୁଛି, ତାହାରି ଉପରେ ଇଏ ଗୋଟିଏ ପ୍ରତିବର୍ଷ ନିୟମିତ ଭାବରେ ଗୋଟିଏ ରୁଟିନ୍ ଇଏ ଡ୍ୟୁଟି ଇଏ ପ୍ରତିବର୍ଷ ରିଭ୍ୟୁ ହୋଇଥାଏ। ସେଇ ଆଧାରରେ ଏଠି ରିଭ୍ୟୁ ଆଜି କରାଗଲା ଓଡ଼ିଶା ସହିତ କେନ୍ଦ୍ର ସରକାରଙ୍କର। ଏଥିରେ ଗୋଟିଏ କଥା ହେଉଛି, ବିଶେଷ କରିକିରି ଯେଉଁ ଆମର ନୂଆ ଅପରାଧିକ ଆଇନ ଯେଉଁ କାର୍ଯ୍ୟକାରୀ ହେବା ପାଇଁ ଆମର ଯାହା ଆଜି ନୂଆ କରି ଯେଉଁ ଆଇନ ସଂଶୋଧନ ହେଲା ପରେ ଯେଉଁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ତାହାରି ଉପରେ କିଭଳି ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ସାଧାରଣ ଭାବରେ ଇଏ ଚର୍ଚ୍ଚା ମଧ୍ୟ ହେଇଥିଲା। ସକାରାତ୍ମକ ଭାବରେ ଆଲୋଚନା ହେଲା ଏବଂ ସେଥିରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ହିସାବରେ ନିଜେ ଗୃହମନ୍ତ୍ରୀ ଖୁସି ବ୍ୟକ୍ତ କଲେ ଏବଂ ଆଲୋଚନାରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଏବଂ ନୂଆ ସରକାର ଆସିଲା ପରେ ଆମେ ମଧ୍ୟ ବିଶେଷ କରିକିରି ପୋଲିସ ବାହିନୀକୁ ଏ ବିଭାଗକୁ ଅଧିକ ଶକ୍ତିଶାଳୀ କରିବା ପାଇଁ 12,000ରୁ ଅଧିକ ଆମେ ଆମର ପୋଲିସ ବାହିନୀ ଏବଂ ଯବାନମାନଙ୍କୁ ମଧ୍ୟ ଆମେ ନିଯୁକ୍ତି କରିବା ପାଇଁ ଏ ବିଭାଗକୁ ଦୃଢ଼ୀକରଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ, ଯାହାକି ଆଲୋଚନାର ଗୋଟିଏ ମୁଖ୍ୟ ବିଷୟବସ୍ତୁ ମଧ୍ୟ ଥିଲା। ବିଶେଷ କରିକିରି ଆପଣଙ୍କର ଯେଉଁ ସାଇବର କ୍ରାଇମ୍ ହେଉଛି ଏବଂ ଯେଉଁ ମାଓବାଦୀ କଥା ଆସିଛି, ୟାକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲକୁ ଆଣିବା ପାଇଁ ସେ ଦୃଷ୍ଟିକୋଣରୁ ଆମର ଆଲୋଚନା ଭିତରେ 20ଟି ନୂଆ ସାଇବର ପୋଲିସ ଷ୍ଟେସନର ସ୍ଥାପନ ବିଷୟରେ ଏବଂ ସବ୍ ଡିଭିଜନ ଲେବୁଲରେ ଫରେନ୍ସିକ୍ ଭେହିକିଲ୍ ମୁତୟନ କେମିତି ହୋଇପାରିବ, ତା ସହିତ ସାଇବର କ୍ରାଇମ୍ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ମଧ୍ୟ Odisha cyber crime command centre ଗଠନ କରିବା ପାଇଁ ମଧ୍ୟ ଯାହା ଆମେ ଆଲୋଚନା କରିଛୁ, କେନ୍ଦ୍ରର ସାହାଯ୍ୟ ନେବା ପାଇଁ ମଧ୍ୟ ଏବଂ ସେଥିପାଇଁ ପ୍ରତ୍ୟେକ ପୋଲିସ ଷ୍ଟେସନରେ ମଧ୍ୟ ଗୋଟିଏ ଗୋଟିଏ କ୍ରାଇମ୍ ସିନ୍ ଅଫିସର ପଦବୀ ସୃଷ୍ଟି କରିବା ପାଇଁ ମଧ୍ୟ ଯୋଜନା ଭିତରେ ଆମେ ଏ କଥା କେନ୍ଦ୍ର ଗୃହମନ୍ତ୍ରୀଙ୍କର ପାଖରେ ରଖିଛୁ। ଏବଂ ବିଶେଷ କରିକି ଏକ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି ବିଭିନ୍ନ ସହରମାନଙ୍କରେ। ଏ ସମସ୍ୟାକୁ ଦୂର କରିବା ପାଇଁ ଆମେ 2000 ନୂଆ ଟ୍ରାଫିକ୍ ପୋଲିସ ପଦବୀ ମଧ୍ୟ ସୃଷ୍ଟି କରିବା, ଏ ବାବଦରେ ଆଲୋଚନା ହେଇଥିଲା। ଏବଂ ନକ୍ସଲ ଯେଉଁ ଦମନ କଥା ପଡ଼ିଛି, 10ଟି ରାଜ୍ୟରେ, 10ଟି ଜିଲ୍ଲାରେ, ଆମ ଓଡ଼ିଶାର 10ଟି ଜିଲ୍ଲାରେ ଯେଉଁ କିଛି ଅଂଶ ପ୍ରଭାବିତ ହୋଇକରି ଅଛି, ତା ଭିତରେ ଯେଉଁ ତିନି ଚାରୋଟି ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବିତ ଅଛି ଏବଂ ବାକି ଗୁଡ଼ିକରେ କିଛି ଜାଗାରେ ଅଛି, ଏ ବିଷୟରେ ବି ଆଲୋଚନା ହେଇଛି। ଏବଂ ସେଥିପାଇଁ ମାଇକ୍ରୋ ପ୍ଲାନିଂ କରାଯାଇକରି ଆକ୍ସନ୍ ପ୍ଲାନ୍ ନେବା ପାଇଁ ମଧ୍ୟ ଏ ବାବଦରେ ଆଲୋଚନା କରାହେଇଛି। ଏବଂ ବିଶେଷ କରିକି ଏ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ, କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ଏବଂ ବିଶେଷ କରି ମାଓବାଦୀର ଏ କ୍ଷେତ୍ରରେ କଣ୍ଟ୍ରୋଲ କରିବା ପାଇଁ ଏବଂ ସାଇବର କ୍ରାଇମ୍ ଯେଉଁଟା ବଢ଼ି ଚାଲିଛି, ତାକୁ ବି କଣ୍ଟ୍ରୋଲ କରିବା ପାଇଁ ହେରନ୍, ୟୁଏଭି, ଡ୍ରୋନ୍, ଇଣ୍ଟରସେପ୍ଟର ଆଦି ଅତ୍ୟାଧୁନିକ ଜ୍ଞାନକୌଶଳରେ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ତାକୁ ଗୁରୁତ୍ୱ ଦେଉଛୁ। ଏବଂ ବିଶେଷ କରିକି ଏବେ ନୂଆ ଶିଳ୍ପ ଯେଉଁ ପ୍ରତିଷ୍ଠା ହେବା ପାଇଁ ଯିବ ମଧ୍ୟ, ସେଥିରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ୟାକୁ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଓଡ଼ିଶା ସ୍ତରରେ। ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ମଧ୍ୟ ନେଇକରି ଏକ ଷ୍ଟ୍ରାଇକିଂ ଫୋର୍ସ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛୁ, ଯେଉଁଥିରେ କି ଏ ସମସ୍ତକୁ ମିଶାଇଲେ 12,000ରୁ ଅଧିକ ଆମେ ଏଥିରେ ଫୋର୍ସ ପାଇବୁ, ଯବାନ ପାଇବୁ, ଯେଉଁଥିରେ କି ଏ କାମକୁ କରିବା ପାଇଁ ସହଜ ମିଳିବ। ଏ ବାବଦରେ ମଧ୍ୟ ଡିଟେଲ୍ ଆମର ଆଲୋଚନା ହେଇଯାଇଛି। ନିଶ୍ଚିତ ଭାବରେ ବହୁତ ବଡ଼ ଖୁସିର କଥା, ସେଥିରେ ଏ ଆଲୋଚନା ହେବା ଦ୍ୱାରା ଆଜି ଓଡ଼ିଶା ଉପରେ ଏବଂ ଓଡ଼ିଶା ଏକ ଶାନ୍ତି ରାଜ୍ୟ ଏବଂ ଆମ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେଭଳି ଭାବରେ ସେ ଆଲୋକପାତ କରିଛନ୍ତି, ସେଥିରେ ଶାନ୍ତି ବଜାୟ ରହିଛି। ଏହା ଉପରେ ଗୃହମନ୍ତ୍ରୀ ଖୁସି ବ୍ୟକ୍ତ ମଧ୍ୟ କଲେ ଏବଂ ଆଗାମୀ ଦିନରେ ଆମକୁ ଆହୁରି ଅଧିକ ସଶକ୍ତ ଭାବରେ, ସକ୍ରିୟ ଭାବରେ କାର୍ଯ୍ୟକ୍ରମ କରିକରି କିଭଳି ଭାବରେ ଓଡ଼ିଶାକୁ ଶିଳ୍ପ ଯେଉଁ ନୂଆ ଆସିବ, ସେଥିରେ ନୂଆ ପରିସ୍ଥିତି ତିଆରି ହେବାର ଯେଉଁ ସମ୍ଭାବନା ବି ଆସିପାରେ, ୟାକୁ ଆଧାର କରିକରି ମଧ୍ୟ ଆମେ ଟାସ୍କ ଫୋର୍ସ, ଆମର ଯେଉଁ ଫୋର୍ସ ଆମେ ଗଠନ କରିବା ପାଇଁ ଏବଂ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଗଠନ କରିବା ପାଇଁ ଯେଉଁ ଚିନ୍ତା କରିଛୁ, ତା ଉପରେ ସେ ଆମକୁ ସହଯୋଗ କରିବା ପାଇଁ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବିଶେଷ କରିକରି ଯେହେତୁ ଇଣ୍ଡଷ୍ଟ୍ରିଆଲ ହବ୍ ହେବା ପାଇଁ ଯାଉଛି ଓଡ଼ିଶା, ସେ କ୍ଷେତ୍ରରେ କେନ୍ଦ୍ର ତରଫରୁ ଏବଂ ଗୃହ ବିଭାଗ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଆମକୁ ଗୃହମନ୍ତ୍ରୀ ଅମିତ ଶାହାଜୀ ଦେଇଛନ୍ତି। ସେଥିପାଇଁ ଆଜିର ଦିନ ଓଡ଼ିଶା ପାଇଁ, ଏ ଯେଉଁ 3 ଦିନ ଧରିକରି ଆମର ଯେଉଁ ଦିଲ୍ଲୀରେ ଯେଉଁ ଗସ୍ତ ଥିଲା, ଶିଳ୍ପ ଏବଂ ବିଶେଷ କରିକରି ଗୃହ ବିଭାଗର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଖୁସି ବ୍ୟକ୍ତ କରିବା ସହିତ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ଯେଉଁ ପରାମର୍ଶ ଦେଇଛନ୍ତି, ନିଶ୍ଚିତ ଭାବରେ ସେଥିରେ ମୁଁ ଓଡ଼ିଶାବାସୀଙ୍କୁ ଏଥିରେ ନିଶ୍ଚିତ ଭାବରେ ଆଶ୍ୱାସନା ଦେବା ପାଇଁ ଚାହେଁ, ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ ଆଗାମୀ ଦିନରେ ଓଡ଼ିଶା ନିଶ୍ଚିତ ଭାବରେ ବିକାଶ କ୍ଷେତ୍ରରେ, ନୂଆ ଓଡ଼ିଶା ଗଠନ କରିବା କ୍ଷେତ୍ରରେ, ସମୃଦ୍ଧ ଓଡ଼ିଶା ଗଠନ କରିବା କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଓଡ଼ିଶା ଗ୍ରହଣ କରିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ, ଅର୍ଥାତ୍ ଓଡ଼ିଶା ଏଥିରେ ଅନ୍ୟ ରାଜ୍ୟମାନଙ୍କ ଠାରୁ ବା ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ସାମିଲ ହେବ। ଧନ୍ୟବାଦ।